ସାଇ ମାର୍ଶଲ ଏକାଡେମୀ ତରଫରୁ ଆୟୋଜିତ ହୋଇଥିଲା ଆଜି କାର୍ଯ୍ୟକ୍ରମଟା। ଏଇଟା ବହୁତ ଖୁସିର କଥା ହେ ଯେ ବରଗଡ଼ରେ ମାର୍ଶାଲ ଆର୍ଟ ବିଷୟରେ ବହୁତ ଲୋକ ଅଭିଜ୍ଞ ହେଲେନ ଆଉ ବହୁତ ଛାତ୍ରଛାତ୍ରୀ ଆସିକରି ଏଥିରେ ଯୋଗ ଦେଲେନ। ଏଇ ଜାଗାରୁ ଯେଉଁମାନେ ଯାଇକରି ନ୍ୟାସନାଲରେ ବି ଯାଇକରି ଆମର ବରଗଡ଼ରୁ ଗୋଲ୍ଡ ଆଉ ସିଲଭର ଆଉ ବ୍ରୋଞ୍ଜ ମେଡ଼ାଲ ବି ପାଇକରି ଆଇଛନ୍। ବହୁତ ଖୁସିର କଥା ହେ। ମୁଁ ଏଇ ଜାଗାରେ ବରଗଡ଼ର ସମସ୍ତ ସଚେତନ ନାଗରିକମାନଙ୍କୁ ଅନୁରୋଧ କରିମି, ତାଙ୍କର ପୁଅ ଝିଅମାନଙ୍କୁ ସମସ୍ତଙ୍କୁ ଏଇ ଜାଗାରେ ଆଣିକି ସାମିଲ କରୁନ୍। ଏଇଟା ମାତ୍ର ସେଲ୍ଫ ଡିଫେନ୍ସର କାର୍ଯ୍ୟକ୍ରମ ହେ, ନିଜେ କେନ୍ତାକରି ଆତ୍ମରକ୍ଷା କରବେ ସେଥିଲାଗି ସେ ପ୍ରଶିକ୍ଷଣ ଯେନ୍ ଦେଉଛନ୍ ଆମର ଲିପୁ ବାବୁ ଲିପୁ ସ୍ୱାଇଁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି ଯେ ସେ ବରଗଡ଼ର ସମସ୍ତଙ୍କୁ କେନ୍ତାକରି ସଚେତନ କରିକି ନିଜର ସେଲ୍ଫ ଡିଫେନ୍ସ କେନ୍ତାକରି କରିବେ ସେଥିରେ ପ୍ରଶିକ୍ଷଣ ଦେଉଛନ୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି। ତାର ସାଙ୍ଗେ ସାଙ୍ଗେ ଏଇ କାର୍ଯ୍ୟକ୍ରମକେ ତାଙ୍କର ସାଙ୍ଗେ ଯେନ୍ମାନେ ବି ସହଯୋଗ କରୁଛନ୍ ତାଙ୍କୁ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେମି। ଆଇ ସାଇ ଏକାଡେମୀ ଆର୍ ଇତାର ଆହୁରି ଉତ୍ତର ଉତ୍ତର କାମ କରୁଛେ, ଆଉ ଇତାର ଆଗକେ ଯାହାକେ ଯିବି ଅସୁବିଧା ସୁବିଧା ରହିଛେ ତାକେ ସବୁ ଜାଗାରେ ସାହାଯ୍ୟ କରମୁ ବୋଲି ମୁଇଁ ଭରସା ଦେଉଛେଁ। ତେଣୁ ଏଇଟା ବଡ଼ ମେସେଜ୍ ଆଏ ଯେ ସେଲ୍ଫ ଡିଫେନ୍ସ ଲାଗି ଆଜିକାଲି ଦେଖୁଛନ୍ ଆଉ ବହୁତ ଜାଗାରେ ଶିଶୁ ନିର୍ଯାତନା ଆମର ଝିଅମାନଙ୍କ ପ୍ରତି ବହୁତ ଗୁଡ଼ାଏ ଅତ୍ୟାଚାର ହେଉଛି, ଏଇଟା ବିଶେଷ କରି ଝିଅମାନଙ୍କୁ ଶିଖିବାର ଜରୁରୀ ଆଏ ଯେ ସେଲ୍ଫ ଡିଫେନ୍ସ କରିପାରିଲେ ସେମାନେ ନିଜର ଜୀବନକେ ବଞ୍ଚେଇ ପାରିବେ। ସେଥିଲାଗି ବରଗଡ଼ର ସବୁ ସଚେତନ ନାଗରିକମାନଙ୍କୁ ଅନୁରୋଧ କରିମି ଯେ ଏଇ ଏକାଡେମୀରେ ଆସିକରି ସାମିଲ ହଉନ୍, ଆର୍ ନିଜର ଝିଅ ପୁଅ ସମସ୍ତଙ୍କୁ ନିଜର ଜୀବନକେ କେନ୍ତାକି ରକ୍ଷା କରିବେ ସେଥିପ୍ରତି ସେ କ୍ରିୟା କୌଶଳଟା ଶିଖିକରି ଆଗକେ ତାଙ୍କର ଜୀବନ ନିର୍ବାହ କରିବେ। ସେନ୍ସେଇ ଅଭିମନ୍ୟୁ ସ୍ୱାଇଁ, ଫୋର୍ ଡାଉନ୍ ବ୍ଲାକ୍ ବେଲ୍ଟ କରାଟେ ଆସୋସିଏସନ୍ ଅଫ୍ ଇଣ୍ଡିଆର, ଫାଇଭ୍ ଡାଉନ୍ ବ୍ଲାକ୍ ବେଲ୍ଟ ଆମର ଜାପାନର, ଆଉ କରାଟେ ଶିଖାସି ସାଇ ମାର୍ଶାଲ ଏକାଡେମୀ ତରଫରୁ ବେଲ୍ଟ ଗ୍ରେଡିଂ ଏକ୍ଜାମିନେସନ୍ ହୋଇଥିଲା। ଆମର 60-70 ଜଣ ମାନେ ଷ୍ଟୁଡେଣ୍ଟ ଆସି ତାଙ୍କ ବେଲ୍ଟ ଟେଷ୍ଟ ଦେଇଥିଲେ, ସେଥିରେ ବେଲ୍ଟ ଟେଷ୍ଟ ଦେଇସାରିଲା ପରେ ସେ ଉତ୍ତୀର୍ଣ୍ଣ ହୋଇଛନ୍ତି, କେତେଜଣ କମ୍ ପିଲା ସେଥିରେ ଫେଲ୍ ବି ମଧ୍ୟ ହୋଇଛନ୍ତି। ଆଉ ଏଇଟା ଆମର 6:00 ଷ୍ଟାର୍ଟ ହେଇ 10:30 ପର୍ଯ୍ୟନ୍ତ ଚାଲିଥିଲା। ବରଗଡ଼ବାସୀଙ୍କୁ ମୁଁ ଏଇଟା ମେସେଜ୍ ଦେବାର ଲାଗି ଚାହୁଁଛି କି ଏଇଟା କରାଟେଟା ଆଉ ମାର୍ପିଟ୍ର ଗେମ୍ ନେସେ, ଏଇଟା ଅଲମ୍ପିକ୍ରେ ଆପ୍ରୁଭ୍ ହେଲାନ, ଏଥର 2020 ଅଲମ୍ପିକ୍ରେ ଖେଳ ହେବା, ଏଇଟା ଅଲମ୍ପିକ୍ ଗେମ୍ ହେଲାନ। ଏଇଟା ସବେ ଗାର୍ଲସ୍ମାନେ ସେଲ୍ଫ ଡିଫେନ୍ସ ଶିଖିବାର ଜରୁରୀ ହେ, ଗାର୍ଲସ୍ମାନେ ବେଶୀ ମାତ୍ରାରେ ଆସିକିନା ଜଏନ୍ କରିକିନା ସେଲ୍ଫ ଡିଫେନ୍ସ ଶିଖିଲେ, ଆତ୍ମରକ୍ଷା କୌଶଳ ଶିଖିଲେ ନିଜକେ ଡିଫେନ୍ସ କରିପାରିବେ।
देख रहे हैं बरगढ़ न्यूज एक्सप्रेस सबसे तेज।